ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଗିନର ଚ୍ୟାନେଲକୁ। ତ ଆମର ନର୍ସିଂ ପିଲାମାନଙ୍କର ଯେଉଁଟାକ ମୋଷ୍ଟ ଡାଉଟ୍ ଥିଲା କି ଆମର କେବେ ଆସିବ ସ୍ପେଶାଲ ରାଉଣ୍ଡ ସିଟ୍ ଆଲଟମେଣ୍ଟର ରେଜଲ୍ଟ, ତ ଆଜି ଆମର 23 ତାରିଖ ବାହାରିବାର ଥିଲା, ତ ଏବେ ସୁଦ୍ଧା ବାହାରି ଯାଇଛି। ତ ଆପଣମାନେ ଆମର ଯେଉଁ ମେନ୍ ୱେବସାଇଟ୍ ରହିଲା, ଆମର ଯେଉଁ ମେନ୍ ୱେବସାଇଟ୍ ରହିଲା ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ, ତ ସେଠିକି ଯାଇ ଆପଣମାନେ ଦେଖିପାରିବେ। ତ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ ତରଫରୁ ଆମର ଆସିଯାଇଛି ରେଜଲ୍ଟ, ଦେଖିନେବେ। ତ ରେଜଲ୍ଟ ଆସିଯାଇଛି ଆମର ANM ନର୍ସିଂ କୋର୍ସ ବେସିକ୍ BSc PBBSc ସମସ୍ତଙ୍କର ସ୍ପେଶାଲ ରାଉଣ୍ଡରେ କେଉଁ କେଉଁ ପିଲାମାନେ ପାଇଲେ ତାଙ୍କର ନାଁ ବର୍ତ୍ତମାନ ପାଇଁ ଆସିଯାଇଛି। ତ ଜଲ୍ଦି ଜଲ୍ଦି ଯଦି ଆପଣମାନେ ଆପ୍ଲାଏ କରିଥିଲେ ଆମର ସ୍ପେଶାଲ ରାଉଣ୍ଡ ଆଲଟମେଣ୍ଟରେ କନସେଣ୍ଟ ଦେଇଥିଲେ, ଦେନ୍ ଆପଣ ଜଲ୍ଦି ଜଲ୍ଦି ଆପଣଙ୍କର ଏଇ PDFଟି ଡାଉନଲୋଡ଼ କରିକି ଦେଖି ନିଅନ୍ତୁ ଆପଣଙ୍କର ନାଁ ଅଛି ନା ନାହିଁ। ଆଉ ଯଦି ବି ଆପଣମାନେ ଜାଣିପାରୁନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକରି ଆମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ମୁଁ ସେଠି ଶୀଘ୍ର ଅପଡ଼େଟ୍ କରାଇଦେବି। ତ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ନାଁ ସବୁ ଦେଖିପାରିବେ। ତ ଦେଖି ନିଅନ୍ତୁ ଆପଣ ଯେତେବେଳେ ଆମର ଏଇଠି ଦେଖିବେ, ତ ମୁଁ ଦେଖାଇ ଦେଉଛି ଗୋଟେ ଏକ୍ଜାମ୍ପଲ୍ ଦେଇକରି। ମନେକର ମୁଁ ବେସିକ୍ BSc ନର୍ସିଂ କୋର୍ସକୁ କ୍ଲିକ୍ କଲି, ତ ବେସିକ୍ BSc ନର୍ସିଂ କୋର୍ସକୁ କ୍ଲିକ୍ କଲା ପରେ ଆପଣଙ୍କର ଶୋ କରିବ। ତ ବେସିକ୍ BSc ନର୍ସିଂ କୋର୍ସର ଏମିତି ଆମର ଏମିତି ଗୋଟେ PDFଟି ଡାଉନଲୋଡ଼ ହୋଇଯିବ। ତ ଦେଖି ନିଅନ୍ତୁ ଆପଣଙ୍କର ଏଠି ରହିବ ସ୍ପେଶାଲ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଅଫ୍ BSc ନର୍ସିଂ କୋର୍ସ 2021-22 ଯେଉଁଟା ଆମର ଏଇ ବର୍ଷର। ତ ତା'ଦେହରେ ଆପଣମାନଙ୍କର ମେନ୍ଲି କେତେ ପିଲାଙ୍କର ନାଁ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖି ନିଅନ୍ତୁ ଆପଣଙ୍କର ଏଠି 84 ପିଲାଙ୍କର ଟୋଟାଲ୍ ଗଭର୍ଣ୍ଣମେଣ୍ଟରେ ସିଲେକ୍ଟ ହୋଇଯାଇଛି। ତ ତାଙ୍କୁ ହାର୍ଟଲି ଗୋଟେ କଂଗ୍ରାଚୁଲେସନ୍, କାରଣ 84 ପିଲା କେବେ ବି ଭାବିନଥିଲେ ଆଡ଼ମିସନ୍ ପରେ ତାଙ୍କର କେବେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ହେବ ବୋଲି। ତ ତାଙ୍କୁ ଗୋଟେ ଆଗ ହାର୍ଟଲି କଂଗ୍ରାଚୁଲେସନ୍ ଆଉ ବହୁତ ସାରା ୱେଲକମ୍, ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ହୋଇଯାଇଛି। ତ ତାପରେ କ'ଣ କେମିତି ପ୍ରୋସେସ୍ କରିକି ଆପଣମାନେ ଆପଣ ଯେଉଁ ପ୍ରାଇଭେଟ୍ରେ ଅଛନ୍ତି କେମିତି କ'ଣ ରିଲିଜ୍ ହେବେ ମୁଁ ଆପଣଙ୍କୁ ବି ଭିଡ଼ିଓର ଲାଷ୍ଟକୁ କହିଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ 84 ପିଲାଙ୍କର ଫାଷ୍ଟ ରିଲି ହୋଇଯାଇଛି, ତାଙ୍କୁ ଠିକ୍ ଅଛି। ତ ତାଙ୍କ ପାଇଁ ତ ଗୋଟେ ଖୁସି ଖବର, କିନ୍ତୁ ଆଉ କ'ଣ ଦେଖିବେ ଆପଣ? ଯଦି ଆପଣଙ୍କର ଏଠି ହେଇଛି, ଆପଣଙ୍କର ଏଠି ସିରିଏଲ୍ ନମ୍ବର ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଠିକ୍ ଅଛି ନା ନାହିଁ, ଷ୍ଟୁଡେଣ୍ଟ ନେମ୍ ଠିକ୍ ଅଛି ନା, ରାଙ୍କ ଠିକ୍ ଅଛି ନା ନାହିଁ, ଆଉ ଇନଷ୍ଟିଚ୍ୟୁସନ୍ ନେମ୍ ଠିକ୍ ଅଛି ନା ନାହିଁ, କେଉଁ ଇନଷ୍ଟିଚ୍ୟୁସନ୍ ଆପଣ ହେଇଛି ସେଇଟା ବି ଦେଖିନେବେ। ଆଉ ଆମର ଇନଷ୍ଟିଚ୍ୟୁସନ୍ ଟାଇପ୍ ତ ଏଠି ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଅଛି, ଚଏସ୍ ନମ୍ବର କେତେ ନମ୍ବର ଚଏସ୍ରେ ହେଇଛି, ରିଜର୍ଭେସନ୍ କାଟାଗୋରି ଠିକ୍ ଅଛି ନା ନାହିଁ, ରିଜର୍ଭେସନ୍ କାଟାଗୋରି ରାଙ୍କ ଠିକ୍ ଅଛି ନା ନାହିଁ। ତ ଆପଣମାନେ ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଲେଟର୍ ଯାଇକରି ଡାଉନଲୋଡ଼ କରିପାରିବେ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁସନ୍ ହେଇଛି। ତ ଠିକ୍ ଅଛି, ମୁଁ ଖାଲି ଗୋଟେ ଆଉ ଗୋଟେ କଥା କହି ରଖୁଛି କି ଏଠି ଯେଉଁ 84 ପିଲାମାନଙ୍କର ହେଇଛି, ତ ସେମାନେ କ'ଣ କରିବେ ଏବେ ନା, ସେମାନେ ତାଙ୍କ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍କୁ ଯାଇକରି, ସେମାନେ ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍କୁ ତାଙ୍କର ଯାଇକରି ସେମାନେ ଗୋଟେ ଆପ୍ଲିକେସନ୍ ଦେବେ। ଠିକ୍ ଅଛି, ତ ଆପ୍ଲିକେସନ୍ ଦେବେ କି ଆମର ଏଇ କଲେଜ୍ରେ ହେଇଯାଇଛି, ତ ଆମର ଏଇ କଲେଜ୍ରେ ହେଇଯାଇଛି, ତ ଆମକୁ ଏଠୁ ରିଲିଜ୍ କରାନ୍ତୁ, ଆମ ପଇସା ସବୁ ରିଟର୍ଣ୍ଣ କରାନ୍ତୁ, ଆଉ ଆମେ ଫର୍ଦର ସେଠି ପଢ଼ିବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟ କଲେଜ୍ରେ। ଠିକ୍ ଅଛି, ତ ଆପଣ ଏ ଦେଲା ପରେ ଏ ଯେଉଁ ଆପ୍ଲିକେସନ୍ଟି ସେମାନେ ଆପଣଙ୍କୁ ରିଲିଜ୍ କରାଇବେ, ଆଉ ରିଲିଜ୍ ହେଲା ପରେ ଆପଣଙ୍କ ପାଖରେ ଆଉ ଆଉ ଗୋଟେ କଥା, ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି, କାରଣ ଆଜି 23 ତାରିଖ, ଆପଣଙ୍କ 24-25 ରହିଲା ଆଡ଼ମିସନ୍ ଟାଇମ୍। 24-25ରେ ଆପଣଙ୍କର ରିଲିଜ୍ ହୋଇକରି ଆପଣଙ୍କର ଆଡ଼ମିସନ୍ କରିବାକୁ ଯିବାର ଅଛି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଆପଣମାନଙ୍କର ଯେଉଁ କଲେଜ୍ ହୋଇଛି, ତ ଜମା ବି ୱରିଡ଼୍ ହେବାର ନାହିଁ, ଆପଣଙ୍କୁ ଧୈର୍ଯ୍ୟର ସହିତ କାମ କରିବାର ଅଛି। ଆପଣଙ୍କର ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ହୋଇଛି ତାଙ୍କ ସହିତ କମ୍ପ୍ରମାଇଜ୍ କରିକି ସେ ଅଳ୍ପ କିଛି ପଇସା ବି ତାଙ୍କର ସେମାନେ ରଖିବେ, ଗୋଟେ କୋର୍ସ ବି ମାନେ କୋର୍ସ ବି ନୁହଁ, ଗୋଟେ କିଛି ଟାଇପ୍ର ଆମାଉଣ୍ଟ ତାଙ୍କୁ ରଖିବାକୁ ପଡ଼ିବ ଅଳ୍ପ କିଛି। ତ ସେଥିରେ କିଛି ମାନେ ମତଲବ ନାହିଁ ଆପଣଙ୍କର, ଆପଣ ଗୋଟେ ଲାଷ୍ଟ ଚାନ୍ସରେ ଆପଣଙ୍କ ହେଇଛି, ତ ମାନେ ଖୁସି ହୋଇକରି ଆପଣମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ରେ ନିଶ୍ଚିନ୍ତ ଆଡ଼ମିସନ୍ କରନ୍ତୁ। ମୋ ମତରେ ଆପଣଙ୍କର ଯଦି ବି ପ୍ରାଇଭେଟ୍ରେ ହେଇଥିଲା ଆଗରୁ, ଏବେ ଗଭର୍ଣ୍ଣମେଣ୍ଟରେ ହେଇଛି, ତ ନିଶ୍ଚିନ୍ତ ଯାଇକରି ଆଡ଼ମିସନ୍ କରନ୍ତୁ, ଜମା ବି ପ୍ରାଇଭେଟ୍ରେ ମାନେ ପଢ଼ନ୍ତୁନି ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ହେଇଛି। ତ ଆପଣଙ୍କ ଡିସିସନ୍ ଉପରେ ନିର୍ଭର କରେ, କିନ୍ତୁ ଆପଣମାନଙ୍କ ଯଦି ହେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି ଆପଣଙ୍କର ଇନଷ୍ଟିଚ୍ୟୁସନ୍କୁ ଆପ୍ଲିକେସନ୍ ଦେଇକରି କେମିତି କ'ଣ କରିବେ ତାଙ୍କ ସାଙ୍ଗରେ ଜଲ୍ଦି ଜଲ୍ଦି ଡିସ୍କସନ୍ କରନ୍ତୁ, ଆଉ ଜଲ୍ଦି ଜଲ୍ଦି ଯାଇକରି ଆପଣଙ୍କର ଯେଉଁ 24-25 ଆଡ଼ମିସନ୍ ରହିଲା ଆମର, ଜଲ୍ଦି ଜଲ୍ଦି ଯାଇକରି ସେଠି ଆଡ଼ମିସନ୍ କରନ୍ତୁ, କାରଣ ଆମର ବହୁତ କମ୍ ସମୟ ରହିଲା, ତ ଆପଣମାନେ ଯେତେ ଶୀଘ୍ର ଆଡ଼ମିସନ୍ କରାଇନେବେ ସେଇଟା ଭଲ ଆପଣଙ୍କ ପାଇଁ। ଠିକ୍ ଅଛି, ତ ଆଜି ପାଇଁ ଆଜିର ଭିଡ଼ିଓଟି ଏହା ଥିଲା କି ଆମର କେତେ କେତେ ପିଲାଙ୍କର ହେଇଛି ବୋଲି। ତ BSc ନର୍ସିଂ କୋର୍ସର ମୁଁ ଦେଖିଥିଲି, ଆଉ ଯେମିତି ଅଲଗା ନର୍ସିଂ କୋର୍ସ ରହିଲା ଆମର PBBSc ANM ଆପଣମାନେ ଯାଇକି ଦେଖିପାରିବେ। ତ ଫାର୍ଷ୍ଟଲି ତ ଏଇ 84 ପିଲାମାନଙ୍କୁ ବହୁତ ସାରା ୱେଲକମ୍ କି ଆପଣଙ୍କର ଲାଷ୍ଟ ଚାନ୍ସରେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ହୋଇଗଲା ବୋଲି, ତ ଏମାନେ କେବେ ବି ଭାବିନଥିବେ ହୋଇଯିବ ବୋଲି। ତ ଠିକ୍ ଅଛି, ତାଙ୍କ ପାଇଁ ଲାଷ୍ଟ ଚାନ୍ସରେ ଏତେ ସମୟ ମାନେ ପରେ ବି ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ପାଇଲେ, ତ ତାଙ୍କୁ ବହୁତ ସାରା ୱେଲକମ୍। ତ ଆପଣଙ୍କୁ ଖାଲି ଏତିକି କହିବି, ଆପଣମାନେ ଇନଷ୍ଟିଚ୍ୟୁସନ୍ରୁ କେମିତି ରିଲିଫ୍ ହେବେ ସେଇଟା ଆପଣମାନେ ଟିକିଏ ବୁଝି ନିଅନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, ନହେଲେ ଆପଣଙ୍କର କିଛି ବି ମାନେ ଫଳ ବାହାରିବନି। ତ ଏବେ ବି ବହୁତ କମ୍ ସମୟ ଟାଇମ୍ ରହିଲା, ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ତ ଇନଷ୍ଟିଚ୍ୟୁସନ୍ ସାଙ୍ଗରେ କଥା ହୋଇକରି ଜଲ୍ଦି ଜଲ୍ଦି ଆପ୍ଲିକେସନ୍ ଦେଇ ତାଙ୍କ ସହିତ ରିଲିଜ୍ କେମିତି ହେବେ ସେଇଟା ଭାବନ୍ତୁ। ତ ଜଲ୍ଦି ଜଲ୍ଦି ଯାଇକରି ଆଗ ରିପୋର୍ଟିଂ ଇନଷ୍ଟିଚ୍ୟୁସନ୍ କରିନିଅନ୍ତୁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ରହିଲା। ତ ଠିକ୍ ଅଛି, ଆପଣମାନେ ତ ନେକ୍ସଟ କ'ଣ କରିବେ, ନେକ୍ସଟ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆପଣଙ୍କର ଯଦି ଯେତେବେଳେ ଆମର ଯଦି ଆପଣଙ୍କ ସେ 84 ମାନେ BSc କଥା ମୁଁ କହିଦେଉଛି, 84 ଭିତରେ ଅଛି ଆପଣଙ୍କର ନାଁ କି
ଆପଣଙ୍କର ଯେଉଁ କୋର୍ସ ବି ଅଛି, ଆପଣଙ୍କର ଯଦି ଆମର ଏଇ ଯେଉଁ ସବୁ କୋର୍ସ ରହିଲା, ଏଇ ଯେଉଁ ସବୁ କୋର୍ସ ରହିଲା ଆପଣଙ୍କର ଯଦି ଏଥିରେ ନାଁ ଅଛି PDFରେ, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି ଆପ୍ଲିକେସନ୍ ଲଗ୍ଇନ୍ କରିକି ଦେଖିନିଅନ୍ତୁ, ଆପଣଙ୍କର ଗୋଟେ ଆଲଟମେଣ୍ଟ ଲେଟର୍ଟି ଡାଉନଲୋଡ଼୍ ହେଇଯିବ ଏଇ ମଝି ପେଜ୍ରେ, ତ ଏଇ ଏଇ ମଝି ପେଜ୍ରେ ଆପଣଙ୍କର ଶୋ କରିଦେଉଥିବ ଏଇ କଲେଜ୍ରେ ହେଇଛି ବୋଲି, ଠିକ୍ ଅଛି, ତ ଏଇ କଲେଜ୍ରେ ହେଇଛି ବୋଲି ଶୋ କରିଦେଉଥିବ, ତାପରେ ଏପଟେ ବାଁ ପଟେ କ'ଣ ଶୋ କରିବ ନା ଏଠି ପାର୍ଟ କୋର୍ସ ବି ଦେବା ପାଇଁ ଶୋ କରିବ। ଯଦି ଆପଣ ଫାର୍ଷ୍ଟ କି ସେକେଣ୍ଡ କି ଥାର୍ଡ ରାଉଣ୍ଡରେ ଆପଣମାନେ ପାର୍ଟ କୋର୍ସ ବି କିଛି ବି ଦେଇଛନ୍ତି, ଗୋଟେ ଥର ବି ଦେଇଛନ୍ତି 5,000 ଟଙ୍କା, ତ ଆପଣଙ୍କୁ ଏଠି ଲେଖିବ ଅଲରେଡ଼ି ପେଡ଼, ଠିକ୍ ଅଛି। ଆପଣମାନେ ପାର୍ଟ କୋର୍ସ ବି ଦେଲା ବେଳେ ମାନେ କ୍ଲିକ୍ କଲାବେଳେ ଆପଣଙ୍କୁ ଶୋ କରିବ କି ଅଲରେଡ଼ି ପେଡ଼। କିନ୍ତୁ ଯେଉଁମାନେ ଥାର୍ଡ ରାଉଣ୍ଡରେ ବି ପାଇନଥିଲେ, ଏବେ ଏଇ ରାଉଣ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ପାଇଛନ୍ତି, ସେମାନଙ୍କୁ ପୁଣି ମାନେ ସେମାନଙ୍କୁ 5,000 ଟଙ୍କା ଏଠି ଡିପୋଜିଟ୍ କରିବାକୁ ପଡ଼ିବ, ଦେନ୍ ସେମାନେ ଯାଇକରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ମାନେ କରିପାରିବେ। ତ ଆପଣଙ୍କୁ ଆଉ ଆଉ ଏଠି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲା ମାନେ କଲା ପୂର୍ବରୁ ଆପଣଙ୍କୁ ଆଉ କିଛି ଫ୍ରିଜ୍ ଅର୍ ଫ୍ଲୋଟ୍ ଅପ୍ସନ୍ ଆସିବ ନାହିଁ। ଆଉ ଯଦି ବି ଆପଣମାନଙ୍କର ଏଇ ଭିଡ଼ିଓରେ କିଛି ଡାଉଟ୍ ରହୁଛି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଭିଡ଼ିଓ ସେକ୍ସନ୍ରେ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଆଉ ଯଦି ବି ଆପଣଙ୍କର ଯଦି କିଛି ନ ବୁଝିପାରିଲେ, ମୁଁ ଆପଣଙ୍କୁ ଏ ରିଲେଟେଡ଼୍ ଆଉ ଗୋଟେ ଭିଡ଼ିଓ ନେଇଆସିବି, ତ ଜଲ୍ଦି ଜଲ୍ଦି ଯାଇକରି ଭିଡ଼ିଓକୁ ଦେଖନ୍ତୁ। ତ ଠିକ୍ ଅଛି, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ, ଆଉ ଯାହା ବି ଡାଉଟ୍ ଅଛି ନିଶ୍ଚିନ୍ତ ଆମ ଗ୍ରୁପ୍ରେ ଜଏନ୍ ହୋଇକରି ପଚାରନ୍ତୁ, ନହେଲେ କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏହା ଥିଲା, ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।